पाड़ पाड़ ओ कौन बोल छु लंता छु हैं कौन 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 करी कौन करी हैं कौन करी लंता छु कोड दियो ट्यूशन हैं हां चला चलो हाय गुड मॉर्निंग फ्रेंड्स वेलकम टू बैक माय चैनल मुझे एवं गाध गाधपाद सर जा सब सका कम सर जा खोक ट्यूशन छाड़ दे गाधी आस क्रीम लगे जी ठाकुर घर को गाधे पाधे सजा मानने झी मान स्त्री लोक मैं आम फिमेल मैं पूरा जन्मगत अधिकार समस्ते यहाँ करेंगे ए अधिकार कभी बचत है ओनली क्रीम केवल क्रीम ही लगाए पाद फटे लगाए ना लगे कौन हम ये ठाकुर जितने काम अच्छे सब बर्बाद हो क्रीम भी रही भोई की झड़ा रे बहुत सारा काम अच्छे ठाकुर घर बहुत सारा काम ठाकुर सब वस्त्र सब वस्त्र बाहर कर ठाकुर धुआ धुई करदे पूजा करी घर धोबी देखते ये मो सब ठाकुर वस्त्र काढ़ुची आते बहुत लंग हो स्पीड करके बैक भॉइस दे दूँ सब ठाकुर वस्त्र काढ़ी धोबी से कम कहूँ आसिक कौन देख सब वस्त्र काढ़ुचे काढ़ धोदेकना सफा करना ठाकुर धुआधोई कर पूजा करी मुझे कहूँ कि देखु जगन्नाथ को देख कह देखु ये हूँ ठाकुर जे कि मानने जगतर नाथ हर्ताकर्ता दैव विधाता से तांको बिना पत्र भी हल्वा असंभव एम सब बाहर करदे से बाहर से गोटे एम सूतार बांधे तो से मानने गंठी पड़ जा बाहर शिवंर फटो धवलेश्वर मुझे कि मुझे ठाकुर पाखे मो पुआ को समर्पण करदे से जहा करें मुकर पाखे मो पुआ को छाड़दे से जहा करे से तो धवलेश्वर ना धला को कला को धला कर तेणुक से कि भी करें मो रास्ता अच्छे
ଦିଅନ୍ତୁ। ଦେଖନ୍ତୁ ଯାହା ଯେମିତି ପୂଜା ଥିଲା ମାନେ ଦୁହା ଧୋଇଥିଲା ସରିଗଲାଣି, ଏବେ ପୂଜା କରିବି, ସେମିତି ହିଁ ପୂଜା କରିଦେବି ଠାକୁରଙ୍କୁ କିଛି ବସ୍ତ୍ର। ହଁ, ଆଉ ଆପଣମାନେ ମାନେ ଏଇ ପୂଜା କରୁଛି ସେଥିପାଇଁ କହୁଛି, ଏଇ ଟିପରେ ହିଁ ଆପଣମାନେ ଚନ୍ଦନ ଲଗାଇବେ, ଆମର ଯେଉଁଟା କହୁଛେ ରିଙ୍ଗ ଫିଙ୍ଗର ସିନ୍ଦୁର। କ'ଣ ପକେଇଲା ଦୀପ ଧୂପ ଲଗେଇ ଠାକୁରଙ୍କୁ ପୋଛାପୋଛି କରିଦେଇକି ବାସ ଦୀପ ଧୂପ ଲଗାଏ, ଧୂପ ଦୀପ ଲଗାଇ ସାରିଲା ପରେ ଏମିତି ଚନ୍ଦନ ସିନ୍ଦୁର ଦେଇଦିଏ। ଆଗେ ଆଗେ ଫୁଲ ଦେବା ପଛ ଚନ୍ଦନ ସିନ୍ଦୁର, କିନ୍ତୁ ଆଗେ ଆମର ପୁଣି ଚନ୍ଦନ ସିନ୍ଦୁର ଫୁଲ ଖସି ପଡ଼ିବ, ସେଥିପାଇଁ ଆଗେ ମୁଁ ଚନ୍ଦନ ସିନ୍ଦୁର ଦେଇଦେଉଛି, ତାପରେ ଫୁଲ ଦେଉଛି ଠାକୁରଙ୍କୁ। ମୁଁ ଫୁଲ ଦେଉଛି ସେଇ ଟାଇମ୍ରେ ଆପଣ ବୋର୍ ଯେମିତି ନ ହୁଅନ୍ତି, ମୁଁ ସେଥିପାଇଁ ଗୋଟେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଆପଣଙ୍କୁ ଗାଇକି ଶୁଣେଇବି, ଆପଣ ମୋତେ କହିବେ କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ମାନେ ଗାଉଛି, ମାନେ ମୁଁ ଗାଏ ଠାକୁରଙ୍କ ପାଖରେ, ଏମିତି ମନେ ମନେ ଏତେ ବଡ଼ ପାଟି କରି ଗାଏନି, ଆଉ ମୋ ଭଏସ୍ ମୁଁ ଜାଣିନି ଆପଣଙ୍କୁ କେମିତି ଲାଗିବ, ତଥାପି ଶିବଙ୍କର ମନ୍ତ୍ର ଗାଇବା ପାଇଁ ଗୋଟେ ଦୁଃସାହସ, ଛୋଟ ଦୁଃସାହସ ମୁଁ କରୁଛି, ଆଉ ଯଦି କିଛି ତ୍ରୁଟି ରହିଯାଏ ତାହେଲେ ପ୍ରଭୁ ମୋତେ ଆପଣ କ୍ଷମା କରିବେ, ଆଉ ଭିୟର୍ସ ଆପଣମାନେ ମୋତେ କ୍ଷମା କରିଦେବେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ମନ୍ଦାଗିନୀଳଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପିଜିତାୟ ତସ୍ମୈ ମକାରାୟ ନମଃ ଶିବାୟ ଶିବାୟ ଗୌରୀ ବନ୍ଦନାବ୍ରଜବୃନ୍ଦ ସୁଜୟ ଦକ୍ଷ ଦୌରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭୋଜୟ ତସ୍ମୈ ସକାରାୟ ନମଃ ଶିବାୟ ବଶିଷ୍ଠ କୁନ୍ଦବ ଗୌଦମାର୍ଯ୍ୟ ମୁନୀନ୍ଦ୍ର ଦେବଚିତ ଶେଖରାୟ ଚନ୍ଦାର୍ଗ ବୈଷ୍ଣାର ଲୋଚନାୟ ତସ୍ମୈ ମହାରାୟ ନମଃ ଶିବାୟ ଯଜ୍ଞସ୍ୱରୂପାୟ ଜଟାଧରାୟ ପୀନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଜକାରାୟ ନମଃ ଶିବାୟ ତସ୍ମୈ ଜକାରାୟ ନମଃ ଶିବାୟ ତସ୍ମୈ ଜକାରାୟ ନମଃ ଶିବାୟ। ତମର ପୂଜା ସରିନି, ମୁଖରେ ଅଛି, ସୂର୍ଯ୍ୟ ପୂଜା କରିନି, କରିବି, ବାବା ବାବା ଗାଧୋଇକି ଆସିଲେ କରିଦେବି, ଚୁଡ଼ା ଭାଜି ଦିଅ ମୁଁ ଖାଇବି, ତାଙ୍କ ଦାନ୍ତ ଉଡ଼ା ଆସିଗଲାଣି ନା, ଦାନ୍ତ ହଲୁଛି ତ ସେ ଆଉ କିଛି ଖାଇପାରୁନାହାନ୍ତି ରୁଟିଫୁଟି, କହିଲେ ଚୁଡ଼ା ଭାଜିକି ଟିକେ ପାଣି ପକେଇଦେବେ ମୁଁ ଖାଇବି, ମୁଁ ଅଧା ପୂଜା ମାନେ ଘର ପୂଜା ସରିଯାଇଛି, ଖାଲି ସୂର୍ଯ୍ୟ ପୂଜା କରିବି, ମୋତେ ବି ଜୋର୍ସରେ ଭୋକ ଲାଗିଲାଣି, ଆଜି ବହୁତ ସାରା କାମ ଥିଲା ଠାକୁର ଘରେ ନା,
ମୋତେ ବି ଜୋରସେ ଭୋକ ଲାଗିଲା। ଏତିକି ବି ସେ ଖାଇବି ଶୁଣି କହିଲେ ବହୁତ ହେଇଗଲା। ଏତିକି ମୁଠାଇଟେ ପଡ଼ିବ ମୁଠାଇ ମୋତେ ଏକୁଟିଆ ଘରେ ଏମିତି ନା ମାନେ ଏକୁଟିଆ ଥିଲେ ଭାରି ହଇରାଣ। ମୋ ଝିଅର ସ୍କୁଲ ବନ୍ଦ ଥିଲା ଯେଉଁ ଲକଡାଉନ ସକାଶେ, ସେ ସବୁ କରିଦିଏ। ମୁଁ ସକାଳେ ପୂଜା କରିବି, ସେ କରିକରି ଦିଏ। ବଡ଼ ପିଲା ହେଲାଣି, ସବୁ କରିଦେବ ସେ। ଆଉ ସ୍କୁଲ ତ ଖୋଲିଲାଣି ନା, ସେ ସେଥିପାଇଁ କି ସ୍କୁଲ ଯାଇଛି ନା, ସେଠି ସେ କରିଦେଇଥାନ୍ତା, କହିଥିଲେ କରିଦେଇଥାନ୍ତା। ଆଉ ସେ ଯେହେତୁ ନାହିଁ, ସେ ଖାଇବାକୁ ଆସିଲାଣି, ଆଗେ କରିକି ତାଙ୍କୁ ଦେଇଦେବି, ପଛରେ ଯାଇ ସୂର୍ଯ୍ୟ ପୂଜା କରିବି, ତା'ପରେ କ'ଣ ରୋଷେଇ କରିବି। ମୁଁ ରୋଷେଇ କଲାବେଳେ କ'ଣ ଆସିତ କଥା ହେଉଛି, ମୁଁ ପୂଜା ଖାଇଲାଣି, ଖଟା ଖାଉଛି ବସିକିନା, ଏଇଟା ମୋର ଭାରି ପ୍ରିୟ ଜିନିଷ। ଲୁଣିଆ ଲୁଣିଆ ଖଟା ଥିଲା ଯେ, କେଉଁଟା ମୋତେ ଭଲ ଲାଗେ ନାହିଁ, ଏଇଟା ଆସିଥିଲା ଆଜି ତ, ମୁଁ କହିଲି ଆଜି ମୋ ଠାରୁ ଦିନ ସାରା ଯାହା ଯେମିତି କାମ ଥିଲା ସରିଗଲା। କ'ଣ ରୋଷେଇ କ'ଣ ଆଉ ଭିଡ଼ିଓ କରି ଭଲ ଲାଗିଲାନି, ସେଇ ଭାତ ଡାଲି ଭଜା। ଏଇଟା କିଛି ଭଲ ସ୍ପେଶାଲ ରେସିପି କଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି, ଆଉ କରିବି ମଧ୍ୟ। ଏବେ ଏବେ ତ ଅଂଶୁଦେ ସରିଲା, ଆଉ ଭଲ ଭଲ ରେସିପି କରିବି, କରିକି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ରୋଷେଇ କଲାବେଳେ ଭିଡ଼ିଓ କରିପାରିଲିନି, ଶୋଇନି ବି ମୁଁ, ଟିକେ ନାକୁ ଗଡ଼ୁଥିଲି, ଏ ଟୋକା ପେଁ ପେଁ ହେଲା। ପୁଅ କ'ଣ କହିଲା, ମୁଁ ଦାଣ୍ଡକୁ ଯିବି, କୁକୁର ଗୁଡ଼ା ଗଡ଼ଉଛନ୍ତି ନା, ତା ଡର ମାଡ଼ୁଛି ମୁଁ ଛାଡ଼ିବାକୁ। ତଥାପି ମାନେ କାନ୍ଦିଲାକୁ ମୋତେ ବି ମାନେ ବିକଳ ଲାଗିଲା, ବିକଳ ଭଳିଆ ହେଲା ଯିବାକୁ, ମୋତେ ବି ଭଲ ଲାଗିଲାନି, ଦୁଃଖ ଲାଗିଲା। ମୁଁ କହିଲି ହଉ ଯା ଟିକେ ବୁଲିକି ଆସେ, ମୁଁ ନସଲେ ନାହିଁ, ତୁ ଟିକେ ବୁଲିକି ଆସେ। ଟିକେ ବୁଲିକି ଆସିଲା, କହିଲା ମୁଁ ସେମିତି ରହିବି ଦାଣ୍ଡରେ ପୁରା ସନ୍ଧ୍ୟା ଯାଏଁକେ। ମୁଁ ତ ଆସିକି 5:10 ବାଜିଲାଣି, ମୁଁ ଓଳାଓଳି କରି ବାସନ ମାଜିନି, କିଛି କରିନି, ମୁଁ ପୁଣି ସନ୍ଧ୍ୟା ଦେବି। ଆଉ ଫେଚକାମି ହେଉଛି ଏଠି ଦେଖନ୍ତୁ, ଆଉ କ'ଣ କହିବି, ତାରି ସକାଶେ ମୁଁ କିଛି ମାନେ କୌଣସି କାମ ମୋର ଆ ସକାଶେ ହେଇପାରୁନି। ଜିଦି କରୁଛି ମୁଁ ସବୁବେଳେ ଦାଣ୍ଡକୁ ଯିବି, ଆଉ ସେଇ ଜିଦି କରୁନି ମୋତେ ଧରିକି କ'ଣ କର ସେ କଥା ନାହିଁ, ସେ ସବୁବେଳେ ଜିଦି କରୁଛି ମୁଁ ଦାଣ୍ଡକୁ ଯିବି। ଆଉ ଦାଣ୍ଡକୁ ଗଲେ ମୁଁ ପୁଣି ମୋତେ ତ ପୁଣି ଅନେଇବାକୁ ପଡ଼ିବ ନା, ଛୁଆଟା ତା ପାଟି ଖୋଲିନି ନା, କ'ଣ କହିଲି ମୋତେ ଏମିତି ହଇରାଣ କରୁଛି ସେ। ମୁଁ ଯଦି କହିବି, ମୁଁ ଯଦି କହିବି ମୋତେ ସେ ହଇରାଣ କରୁଛି, ମୁଁ କ'ଣ କରିବି, ଏମିତି କହିବି, ସେ ଏମିତି ମୁଣ୍ଡ ବାଡ଼ିବ ମୋ ଘରେ, ସିଏ ବି ବହୁତ ଚାଲାକ ହେଇଗଲାଣି। ଆଉ ଇଏ ଶିବ ପଞ୍ଚାକ୍ଷରୀ ମନ୍ତ୍ରଟା କହିଛି, ଆଉ ଆପଣ ମନ ଧ୍ୟାନ ଦେଇ ଶୁଣିବେ, ବଢ଼ିଆ ମନ୍ତ୍ର, ଆପଣ ବି ତାକୁ ମାନେ ସବୁବେଳେ ଘରେ ଗାଇବେ ଠାକୁରଙ୍କ ପାଖରେ, ବହୁତ ବଢ଼ିଆ ଶାନ୍ତି ଲାଗିବ। ଆପଣଙ୍କ ଥରେ କରିକି ଦେଖନ୍ତୁ, ତା'ପରେ ମାନେ ଆପଣ ନିଜେ ମାନେ କରନ୍ତୁ ତାକୁ ମନ୍ତ୍ରକୁ ୟୁଟିଲାଇଜ୍ ଆପଣଙ୍କ ଜୀବନରେ, ତା'ପରେ ଜାଣିବେ ନା ଆକ୍ଚୁଆଲି କ'ଣ। ମୁଁ କହିବାର କିଛି ନାହିଁ, ଆଉ କିନ୍ତୁ ମୋତେ ତ ସେ ମନ୍ତ୍ର ପଢ଼ିଲେ ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ ମୋତେ, ମାନେ ଯେମିତି ମାନେ ମୋ ମନରେ ଗୋଟେ ଏକାଗ୍ରତା ଆସେ ମୋତେ ଲାଗେ। ଆପଣମାନେ କ'ଣ କେମିତି ଲାଗିବ ଆପଣ କରିଲେ ଜାଣିପାରିବେ। ଆଉ କ'ଣ କରିବି, ଭିଡ଼ିଓଟିକୁ ବେଶୀ ଆଉ ଏମିତି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ଆଉ ବେଶୀ ଲମ୍ବା କରିବେନି, ଏଇଠି ଏଣ୍ଡ କରିଦେବି ଭିଡ଼ିଓକୁ, ରଖୁଛି, ବାଏ।